Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବି ସିଡ଼ିପିର, ବୁଝିପାରିଲ? ଟୋଟାଲ୍ 50ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଆଉ ତୁମମାନଙ୍କ କାମ ହେଉଛି ଯେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖ ଆଉ ମୋତେ କମେଣ୍ଟରେ ଜଣେଇବ ଯେ କିଏ କେତେ ସ୍କୋର୍ କଲ 50ରୁ, ବୁଝିପାରିଲ? ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା? କୁହ, ବୃଦ୍ଧି ନା ବିକାଶ ନା ଚିନ୍ତନ ନା ସ୍ମରଣ? ଗୋଟେ ଧାରାବାହିକ ପ୍ରକ୍ରିୟା କେଉଁଟା କୁହ? କ'ଣ ହେବ ତୁମର? ବୃଦ୍ଧିଟା ଗୋଟେ କ'ଣ ପରିମାଣାତ୍ମକ, ବାକି ବିକାଶଟା କ'ଣ ଗୋଟେ ଗୁଣାତ୍ମକ। ତ ସେ କହୁଛି ଗୋଟେ ଧାରାବାହିକ ମାନେ ଯେଉଁଟା କ'ଣ ଧାରାବାହିକ ଧାରା ଚାଲିଥାଏ ଯେଉଁ ପ୍ରକ୍ରିୟାଟା, କ'ଣ ହେବ କୁହ? ତାହେଲେ ତୁମର ଆନ୍ସର୍ ଏଠି ଆସିଯିବ ବି। ହେଲା, ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। ହେଲା, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯେଉଁମାନେ ବିକାଶ ଭାବିଥିଲ, 1 ମାର୍କ ଏଡ଼୍ କର। ହେଲା, ମନେ ରଖ ଯେ ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ବୁଝିପାରିଲ ତ? ଦେନ୍ ନେକ୍ସଟ ଦେଖ, କେଉଁ ବୟସକୁ କୈଶୋରାବସ୍ଥା କୁହାଯାଏ? କୁହ, କୈଶୋରାବସ୍ଥାର ବୟସ ସୀମା ସେ ପଚାରିଛି କେତେ? ନା 13ରୁ 14 ବା 18 ବା 6ରୁ 10 ବା 12 ନା 18ରୁ 40 ନା 2ରୁ 6? ତ ତୁମର କୈଶୋରାବସ୍ଥା କେଉଁଟା କୁହ? କେଉଁଟା କୈଶୋରାବସ୍ଥା ତୁମର କ'ଣଟା ହେବ କୁହ? ଆନ୍ସର୍, କୈଶୋରାବସ୍ଥାର ବୟସ ସୀମା କେତେ ତୁମର? ଅପସନ୍ ନମ୍ବର ଏ, 13 ବା 14ରୁ 18, ବୁଝିପାରିଲ? ତାପରେ ଚାଲ ନେକ୍ସଟ। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? କୁହ, କେଉଁଟା ତୁମର? ଭୟ, ବିରକ୍ତି, କ୍ରୋଧ ନା କୌତୂହଳ? ନୂତନ ଜିନିଷ ଦେଖିଲେ କ'ଣ ହୁଏ? ତା ବିଷୟରେ ଜାଣିବା ପାଇଁ କୌତୂହଳ ଜାଗ୍ରତ ହୁଏ ନା, ତେଣୁ ଅପସନ୍ ନମ୍ବର ଡି ହେବ ଆନ୍ସର୍। ତାପରେ ଚାଲ ନେକ୍ସଟ। 22 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? କୁହ, 4 ବର୍ଷ ନା 6 ବର୍ଷ ନା 5 ବର୍ଷ ନା 7 ବର୍ଷ? ଆନ୍ସର୍ ହେବ ତୁମର 5 ବର୍ଷ ବୟସ ବେଳକୁ କ'ଣ 22 ଶବ୍ଦ ସିଏ ଜାଣିଥାଏ, ବୁଝିପାରିଲ? ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ। ହରଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? କୁହ, ହରଲକ୍ ଖେଳର କେଉଁ ସଂଜ୍ଞାଟା ପ୍ରଦାନ କରିଥିଲେ? ଅପସନ୍ ଏ କ'ଣ ଦେଲା? ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଅପସନ୍ ବି ଦେଲା, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା ନା ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ ନା ଡି ହେଉଛି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ? କୁହ, ହରଲକ୍ କ୍ରୀଡ଼ା ମାଧ୍ୟମରେ ବା କ୍ରୀଡ଼ା ବିଷୟରେ କ'ଣ କହିଥିଲେ? ହରଲକ୍ ନାମ ଦେଖ, ହରଲକ୍ କହିଥିଲେ କ'ଣ କୁହ ତ? ହରଲକ୍ ତୁମର କ'ଣ କହିଥିଲେ ନା କ'ଣ ହେବ ଏଠି ଆନ୍ସର୍? ହେବ ତୁମର ଅପସନ୍ ନମ୍ବର ଏ, ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ବୁଝିପାରିଲ? ହରଲକ୍ କହିଥିଲେ କ୍ରୀଡ଼ା ମାଧ୍ୟମରେ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ତାପରେ ଦେଖ ନେକ୍ସଟ। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ନା ସହନ ଶକ୍ତି? ତ ଏଠୁ ଅଲଗା କେଉଁଟା ହେବ ତୁମର? କ'ଣ ଚିନ୍ତା ଶକ୍ତି, ସୃଜନ ଶକ୍ତି ଆଉ ସ୍ମରଣ ଶକ୍ତି ସବୁ ଗୋଟେ ଟାଇପ୍ର, ସହନ ଶକ୍ତିଟା ଅଲଗା। ହେଲା, ତାପରେ ଚାଲ ନେକ୍ସଟ। ନେକ୍ସଟ ଦେଲା, ଶରୀରର ପରିବର୍ତ୍ତନକୁ କ'ଣ କୁହାଯାଏ କୁହ? ଅଭିବୃଦ୍ଧି ନା ବିକାଶ ନା ଶାରୀରିକ କାର୍ଯ୍ୟ ନା ବିକଶିତ ଅବସ୍ଥା? ତ ଶାରୀରିକ ପରିବର୍ତ୍ତନକୁ ତୁମର ଅଭିବୃଦ୍ଧି କୁହାଯାଏ, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ନିମ୍ନଲିଖିତ କେଉଁଠି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପାରସ୍ପରିକ ଅବସ୍ଥା, ଶ୍ରେଣୀ ବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। ତ କ'ଣ ହେବ ଏଠି ନା ତୁମର ଅପସନ୍ ନମ୍ବର ବି, ଶ୍ରେଣୀ ବିହୀନ ଶିକ୍ଷାଦାନ। ଶିକ୍ଷାଦାନ ଗୋଟେ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ତାପରେ ଚାଲ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ବୁଦ୍ଧିଆଙ୍କ କେତେ କୁହ? ଆଇକ୍ୟୁରୁ ଆସିଛି। କେତେ ସାମାନ୍ୟ ବୁଦ୍ଧି ସମ୍ପନ୍ନ? 120ରୁ 140 ନା 140 ବା ତା'ଠାରୁ ଅଧିକ ନା ତୁମର 110ରୁ 120 ନା 80ରୁ 90? କୁହ, ସାମାନ୍ୟ ବୁଦ୍ଧି ଯେଉଁମାନଙ୍କର ଥାଏ? ଆନ୍ସର୍ ହେବ 80ରୁ 90। ତାପରେ ଚାଲ ନେକ୍ସଟ। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାନ୍ତି, ଏଇଟା କେଉଁ ପ୍ରକାରର ଅନୁକରଣ କୁହ? ସହାନୁଭୂତି ସୂଚକ ନା ତୁମର କ୍ରିୟାତ୍ମକ ନା ଅର୍ଥହୀନ ନା ଅଜ୍ଞାତ? କୁହ। ଯଦି ତୁମର ସହାନୁଭୂତିଟା ସହାନୁଭୂତ ହେବନି, ଅଜ୍ଞାତ ବି ହେବନି, ତ ତୁମର ଏଠି କ'ଣ ହେବ? ଅର୍ଥହୀନ ନା କ୍ରିୟାତ୍ମକ କୁହ? ଆନ୍ସର୍ ଏଠି ତୁମର ଆସିଯିବ ଅପସନ୍ ନମ୍ବର ବି, କ୍ରିୟାତ୍ମକ, ବୁଝିପାରିଲ? କ୍ରିକେଟ ଖେଳାଳିମାନେ ବ୍ୟାଟ୍ ଉଠେଇଲା ମାନେ କ'ଣ ଦର୍ଶକମାନେ ବି ଉଠାନ୍ତି, ସେଟା ହେବ କ୍ରିୟାତ୍ମକ, ଅପସନ୍ ନମ୍ବର ବି। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି କୁହ? କହେଲର ଅନ୍ତର୍ଦୃଷ୍ଟି ନା କ'ଣ ସାପେକ୍ଷ ପ୍ରବର୍ତ୍ତ ନା ଅନୁବନ୍ଧ ନା ଅନୁକରଣ? ତ ଅପସନ୍ ଏ ହେବ ତୁମର ଆନ୍ସର୍ ହେଲା। ଅନ୍ତର୍ଦୃଷ୍ଟି ହେଉଛି କହେଲର। ତୁମର କହେଲର କ'ଣ ଦେଇଥିଲେ ନା ଅନ୍ତର୍ଦୃଷ୍ଟି, ବୁଝିପାରିଲ? ଆଉ ସବୁ ଅଲଗା ଦେଇଥିଲେ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା ଦେଖ। ନିମ୍ନ, ଗୋଟେ ମିନିଟ୍। ହଁ, ଏଇଟା କୁହ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହା ମତ? କୁହ, କିଏ କହିଥିଲେ ଯେ ପରିମାଣାତ୍ମକ ଆଉ ଗୁଣାତ୍ମକ ହେଉଛି ବିକାଶ? କିଏ କହିଥିଲେ ଏଇଟା? କୁହ, କିଏ କହିଥିଲେ ତୁମର ଅପସନ୍ ଭିତରୁ? ନା, ଆନ୍ସର୍ ହେବ ତୁମର ହରଲକ୍, ବୁଝିପାରିଲ? ହରଲକ୍ କହିଥିଲେ ଯେ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ତୁମର ହରଲକ୍ କହିଥିଲେ। ତାପରେ ଚାଲ ନେକ୍ସଟ। ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଓ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଓ ବିରକ୍ତିଭାବ ସୃଷ୍ଟି କରେ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କେଉଁଟା ହେବ ଏଇଟା? ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଆଉ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ, ଏଇଟା ହେଉଛି ଫଳାଫଳ ନିୟମ, ବୁଝିପାରିଲ? କାହିଁକିନା ତୁମେ ଯଦି କିଛି ବି ଶିକ୍ଷଣ କାର୍ଯ୍ୟ କରୁଥିବ, ଯଦି ତୁମର କ'ଣ ରେଜଲ୍ଟ ଭଲ ନ ଆସିଲା, ତାହେଲେ ଅସନ୍ତୋଷଜନକ ବା ବିରକ୍ତି ଭାବ ସୃଷ୍ଟି ହୁଏ ନା, ତେଣୁ ହେବ ଫଳାଫଳ। ଆଉ ଅଭ୍ୟାସ ତ ଜାଣିଛ, ଯଦି କିଛି ଜିନିଷ ଆମେ ପ୍ରାକ୍ଟିସ୍ ନ କରିବା ତାହେଲେ ସେଟାକୁ ଭୁଲିଯିବା। ଆଉ କ'ଣ କିଛି ଜିନିଷ ମାନେ ରେଡ଼ି ହେବା ଆଗରୁ ଆମକୁ କ'ଣ ପ୍ରସ୍ତୁତ ହେବା ପାଇଁ ପଡ଼ିବ କିଛି କାର୍ଯ୍ୟ କରିବା ପୂର୍ବରୁ, ଏଟାକୁ କୁହାଯାଏ ପ୍ରସ୍ତୁତି ନିୟମ। ସେ ତିନିଟା ନିୟମ ବିଷୟରେ କହିଥିଲେ, ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କୁହ। ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ସମସ୍ୟା ସମାଧାନ ନା ଗୋଷ୍ଠୀ ଓ ଜାତିର ନିୟମ ମାନିବା? ତ କେଉଁଟା ହେବ ତୁମର ସାମାଜିକ ବିକାଶକୁ ସୂଚାଉ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ ହେବ, ଗୋଷ୍ଠୀରେ ମିଶି ଚଳିବା ହେବ, ଗୋଷ୍ଠୀ ବା ଜାତିର ନିୟମ ମାନିବା ହେବ, ବାକି ସମସ୍ୟା ସମାଧାନ ହେଉଛି ହେବନି, ବୁଝିପାରିଲ? Option number C. ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ନା ସାକ୍ଷାତକାର ନା ଲିଖିତ ନା ରେଟିଂ ସ୍କେଲ୍? କୁହ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? କେଉଁଟା ନା ତୁମର ରେଟିଂ ସ୍କେଲ୍, ବୁଝିପାରିଲ? ତାପରେ ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? କୁହ, ତୁମର ଷାଣ୍ମାସିକ ପରୀକ୍ଷା ନା ଏକକ ନା ବାର୍ଷିକ ନା କ୍ରମାନ୍ୱିତ ପରୀକ୍ଷା? ତ କ'ଣ ହେବ? କେଉଁ ପରୀକ୍ଷାରେ ତୁମର ଏଠି ଆନ୍ସର୍ ଆସିବ କ'ଣ? ବାର୍ଷିକ ପରୀକ୍ଷା ନା ନାହିଁ? ତାପରେ ଚାଲ ଯିବା ନେକ୍ସଟ। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣ ନଥାଏ? କୁହ, ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁଟା ନଥାଏ ସେ କହିଛି। ବୈଧତା, ବିଶ୍ୱସ୍ତତା ନା ବ୍ୟକ୍ତିନିଷ୍ଠତା ନା ବସ୍ତୁନିଷ୍ଠତା? ସୋ ଏଠି ଆନ୍ସର୍ କ'ଣ ହେବ ନା ତୁମର ବସ୍ତୁନିଷ୍ଠ ପ୍ରଶ୍ନରେ ବୈଧତା ଥାଏ ନା ନାହିଁ? ତୁମେ ଯେଉଁ ଶିକ୍ଷଣ କାର୍ଯ୍ୟ ଉଦ୍ଦେଶ୍ୟ ରଖିକି କରିଥାଅ, ସେଇଟା ତୁମର ସାଟିସ୍ଫାଏ ହୁଏ, ବୈଧତା ଥାଏ, ବିଶ୍ୱସ୍ତତା ବି ଥାଏ। ଆଉ ତୁମର କ'ଣ ରହିଲା? ବସ୍ତୁନିଷ୍ଠ ପ୍ରଶ୍ନରେ ବସ୍ତୁନିଷ୍ଠତା ତ ନିହାତି ରହିବ ନା ନାହିଁ? ତାହେଲେ ବାକି କେଉଁଟା ରହିଲା ତୁମର? ବି, ବ୍ୟକ୍ତିନିଷ୍ଠତା। ଏଇଟା ତୁମର ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ, ମନେ ରହିଲା? ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତାଟା ତୁମର ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ। ସେଇଟା କ'ଣ ଲଙ୍ଗ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ରେ ଥାଏ ବସ୍ତୁ ବ୍ୟକ୍ତିନିଷ୍ଠଟା, ବୁଝିପାରିଲ ତ? ବ୍ୟକ୍ତିନିଷ୍ଠତାଟା ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ରେ ଥାଏ, ବସ୍ତୁନିଷ୍ଠ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ନଥାଏ। ଅପସନ୍ ନମ୍ବର ବି ହେବ। ତାପରେ ଚାଲୁ ଯିବା ନେକ୍ସଟ। କେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? କୁହ, ଯେଉଁଟା ତୁମର କ'ଣ କଲାଷ୍ଟିଭ୍ ଆଉ କସ୍ କଲାଷ୍ଟିଭ୍ ବୋଥ୍ କରାଯାଏ, ସେଟାକୁ କ'ଣ କୁହାଯାଏ? ବ୍ୟବସ୍ଥାନ ନା ନୈଦାନାତ୍ମିକ ନା ସାମଗ୍ରିକ ନା ସମାପ୍ତି ସୂଚକ? ତ ଆନ୍ସର୍ ହେବ ତୁମର କ'ଣ? ବ୍ୟବସ୍ଥାନ ହେବନି, ସେଇଟା ତ ଜାଣିଛ, କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଷ୍ଟାର୍ଟିଂରେ ଯେଉଁଟା କରାଯାଏ। ଆଉ କୌଣସି ଦୋଷ ଦୁର୍ବଳତା ପାଇଁ କ'ଣ ନୈଦାନାତ୍ମିକ, ଆଉ ସମାପ୍ତି ସୂଚକ ଯେଉଁଟା ହେଉଛି ତୁମର ଟର୍ମ ଏଣ୍ଡରେ କରାଯାଏ, ଶେଷରେ। ଆଉ ବାକି କ'ଣ ରହିଲା ନା ସାମଗ୍ରିକ ହେଲା। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି, ସାମଗ୍ରିକଟା ତୁମର ବୋଥ୍ ବୌଦ୍ଧିକ ଆଉ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଏ, ବୁଝିପାରିଲ ତ? ସାମଗ୍ରିକ ତୁମର ହେବ ଆନ୍ସର୍, ଯେଉଁଟାକୁ କୁହାଯାଏ CCE, continuous comprehensive evaluation. ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? କେଉଁଟା ସେ କହିଛି ଅଟେ? କାର୍ଯ୍ୟ କରିବା ପାଇଁ ଉତ୍ପର କରେ, ତାପରେ ଚିନ୍ତନ ଶକ୍ତିର ବିକାଶ ଘଟାଏ, ସମସ୍ୟା ସମାଧାନ କରେ, ସ୍ମରଣ ଶକ୍ତିର ବିକାଶ ଘଟାଏ। ଏଠି ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ମାନେ ଭାବିନ ଗୋଟେ ଛୋଟ ଛୁଆ ଯାହାକୁ ଖାଲି ପ୍ଲସ୍ ମାଇନସ୍ ଆସୁଥିବ, ତୁମେ ତାକୁ ଦେବ ପରସେଣ୍ଟେଜ୍ କାଢ଼ିବା ପାଇଁ, ସେ କ'ଣ କରିପାରିବ? ତ କେଉଁଟା ଦେଖାଯିବ? ଶାରୀରିକ ନା ଅନଗ୍ରସରତା ନା ମାନସିକ ନା ମନ୍ଥରତା? ତ ଏଠି ତୁମର ଆସିବ ଅପସନ୍ ନମ୍ବର ବି, ମାନସିକ। ହେଲା, ମାନସିକ ଅସୁସ୍ଥତା ଦେଖାଯାଏ। ତାପରେ ଚାଲ ନେକ୍ସଟ। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ? ଆଇକ୍ୟୁ କେତେ? 130ରୁ ଅଧିକ। 130ରୁ ଅଧିକ ହେବ, ଅପସନ୍ ନମ୍ବର ଡି। ତାପରେ ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? କୁହ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ତୁମର ପ୍ରତିଭାଶାଳୀ ଅଟନ୍ତି? କେତେ ହେବ? ଅପସନ୍ ନମ୍ବର ବି, ଶତକଡ଼ା 3ରୁ 5 ପ୍ରତିଭାଶାଳୀ। ବୁଝିପାରିଲ? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ମୁଖସ୍ଥ କରି ମନେ ରଖିବା, ଏଇଟା ଶିଶୁ କୈନ୍ଦ୍ରିକ କେବେ ବି ହେବନି। ତାପରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ନା ପାଠପଢ଼ା ଠିକ୍ ସମୟରେ ଶେଷ ହେବ? ଡି ବି ହେବନି, ରହିଲା ବି ଆଉ ସି। ତ କେଉଁଟା ହେବ କୁହ? ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ନା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ? ତ ତୁମର ଶିଶୁ କୈନ୍ଦ୍ରିକରେ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଆଉ ଶିକ୍ଷାଦାନ ଉପରେ ଗୁରୁତ୍ୱ, ସେଟା ହେଉଛି ତୁମର ଶିକ୍ଷକ କୈନ୍ଦ୍ରିକ ହୋଇଯାଉଛି। ତେଣୁ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଚାଲ ନେକ୍ସଟ। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କୁହ, କର୍ମଭିତ୍ତିକ ଶିକ୍ଷାଟା ଶିକ୍ଷକ ନା ଶିକ୍ଷାର୍ଥୀ ନା ଶିକ୍ଷଣ ଉପକରଣ ନା ଶିକ୍ଷଣ ପରିବେଶ? ତ କର୍ମଭିତ୍ତିକ ଶିକ୍ଷାଟା କାହା ଉପରେ ଗୁରୁତ୍ୱ ଦିଏ? ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ। ବୁଝିପାରିଲ? କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଏ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା ନା ମଶା ମାରିବା ନା ସାଇକେଲ ଚଳାଇବା ନା ପହଁରିବା? କେଉଁଟା ଗୋଟେ ଶିକ୍ଷଣ ନୁହେଁ? କ'ଣ ହେବ ଏଠି ତୁମର ଆନ୍ସର୍? ନା ମଶା ମାରିବାଟା କ'ଣ ଶିକ୍ଷଣ ଗୋଟେ? ଏଇଟା ହେବନି ନା, ସି। ଇଜି କ୍ୱେଶ୍ଚନଟା। ତାପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? କୁହ। ମାନସିକ ସ୍ୱାସ୍ଥ୍ୟ, ଖେଳନାରେ, ଖେଳରେ ନିୟୋଜିତ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ତୁମର କ'ଣ ହେବ ଏଠି? ତୁମର କ'ଣ ଏ ବି ସି ତିନିଟା ସାରା ପଜିଟିଭ୍, ବାକି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ଏଇଟା ତୁମର ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବନି। ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ବ୍ୟକ୍ତିର ବୁଦ୍ଧିଆଙ୍କ ପରିମାଣ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯାଏ? କୁହ, 90ରୁ ଯଦି 110 ଭିତରେ ଥିବ ତ ତାକୁ କ'ଣ କୁହାଯିବ? ବେଶୀ ବୁଦ୍ଧି ନା ଅସାଧାରଣ ବୁଦ୍ଧି? କେତେ ତୁମର? 140। ତାପରେ ସାଧାରଣ ବୁଦ୍ଧି ନା ଅସାଧାରଣ, ଏ ସାଧାରଣ ବୁଦ୍ଧି? ଦୁଇଟା ସାରା ଦେଇଦେଇଛି, ଏ ଆଉ ସି। ତ ଆନ୍ସର୍ ହେବ ତୁମର ଏଠି ସାଧାରଣ ବୁଦ୍ଧି। ହେଲା, ତାପରେ ଚାଲ ନେକ୍ସଟ। ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? କୁହ, ଯାନ୍ତ୍ରିକ ଅନୁବନ୍ଧ ତୁମର କହେଲର ନା ସ୍କିନର ନା ଥଣ୍ଡାଇକ୍ ନା ଲୁଇନ୍? ତ ଯାନ୍ତ୍ରିକ ଅନୁବନ୍ଧ କିଏ ଦେଇଥିଲେ? ତୁମର ଅପସନ୍ ନମ୍ବର ସି, ସ୍କିନର। ହେଲା, ତାପରେ ଚାଲ ଯିବା ନେକ୍ସଟ, ଯେଉଁଟାକୁ କୁହାଯାଏ ଅପରେଣ୍ଟ କଣ୍ଡିସନିଂ। ନେକ୍ସଟ ଦେଖ, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି କହିଛି। ଅନୁମାନ କରିବା, ତର୍କ କରିବା, କଳ୍ପନା କରିବା, ଅନୁକଳ୍ପନା ନା ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ? ତ କେଉଁଟା ହେବ ତୁମର? ଅପସନ୍ ନମ୍ବର ଡିଟା ହେଲା। ଏ ବି ସି ଠିକ୍ ଅଛି। ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ, ସେଇଟା ପରୀକ୍ଷଣ ଦ୍ୱାରା ହେଇନଥାଏ। ଆଉ ଅନୁମାନ, ତର୍କ, ଅନୁକଳ୍ପନା ଏଗା ସବୁ ହେଇଥାଏ। ତାପରେ ଚାଲ ନେକ୍ସଟ। ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? କୁହ, କ'ଣ ହେବ? ଶିକ୍ଷାଦାନ ଆସିବ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା ନା ମୂଲ୍ୟାୟନ ଫାଷ୍ଟ? ତ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା ନା ଶିକ୍ଷାଦାନ ନା ଶିକ୍ଷାଦାନ ସଂଶୋଧନୀ ଶିକ୍ଷା? ତ ତୁମର ଏଇ ହିଁ ଆସିବ। ହେଲା, ଫାଷ୍ଟ ଶିକ୍ଷାଦାନ ଦିଆଯିବ, ତାପରେ ମୂଲ୍ୟାୟନ କରାଯିବ, ତାପରେ ଯାହା ଭୁଲ ରହିବ ସେଟାକୁ ପୁଣି ସଂଶୋଧ କରାଯିବ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁଟି ବିକାଶର ଏକ ନିୟମ ନୁହେଁ? ପରିବର୍ତ୍ତନ ଜନିତ, ବ୍ୟକ୍ତିକୈନ୍ଦ୍ରିକ, ଗୁଣାତ୍ମକ ଓ ପରିମାଣାତ୍ମକ ନା ଅନିର୍ଦ୍ଦିଷ୍ଟ ଢାଞ୍ଚା? ତ କୁହ, କେଉଁଟା ଗୋଟେ ବିକାଶର ନିୟମ ନୁହେଁ? ତୁମର କ'ଣ ପରିବର୍ତ୍ତନ ହେବ, ବ୍ୟକ୍ତିକୈନ୍ଦ୍ରିକ ହେବ। ହେଲା, ତାପରେ ଗୁଣାତ୍ମକ, ପରିମାଣାତ୍ମକ ବି ବିକାଶ। ବାକି ତୁମର ଡି ଯେ ଦେଇଛି ଅନିର୍ଦ୍ଦିଷ୍ଟ ଢାଞ୍ଚା, ସେଇଟା ତୁମର କ'ଣ ଗୋଟେ ନେଗେଟିଭ୍। ତେଣୁ ତୁମର ଡିଟା ହେବନି। ବୁଝିପାରିଲ? ତାପରେ ଚାଲ ନେକ୍ସଟ। ସେ ନୁହେଁ କହିଥିଲା, ତେଣୁ ଡି ହେଲା। କେଉଁ ବୟସକୁ ପରିଣତ ଅବସ୍ଥା କୁହାଯାଏ? କୁହ, କ'ଣ ହେବ? ନା 10 ବା 12 ବର୍ଷରୁ 13 ବା 14 ବର୍ଷ ନା 13 ବା 14ରୁ 18 ବର୍ଷ ନା 18ରୁ 40 ବର୍ଷ ନା ତୁମର 40ରୁ 60 ବର୍ଷ? ତ କୁହ, କେଉଁଟା ତୁମର ପରିଣତ ଅବସ୍ଥା? କେଉଁଟା? ନା, ଏଠି ଆନ୍ସର୍ ହେବ 40ରୁ 60 ହେଉଛି ତୁମର ପରିଣତ ଅବସ୍ଥା। ତାପରେ ଚାଲ ନେକ୍ସଟ। କେଉଁ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? ମାନେ ଶିଶୁ ବହୁତ କ୍ୱେଶ୍ଚନ୍ ପଚାରେ, କ'ଣ ପାଇଁ, କେବେ, କେଉଁ ବୟସରେ କୁହ? 3, 4, 5, 6? ନା, ତୁମର 5 ବର୍ଷ ବୟସରେ ହେଲା। ତାପରେ ଦେଖ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଅଭିନୟ, ସଂଗ୍ରହ କରିବା, ଟିଭି ଦେଖିବା, ଏଣେ ତେଣେ ଦୌଡ଼ିବା। କୁହ, କ'ଣ ହେବ ଏଇଟା? ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ତ ଏଠି ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, ଏଣେ ତେଣେ ଦୌଡ଼ିବାଟା ହେଲା। ତାପରେ ଚାଲ ନେକ୍ସଟ। ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? କୁହ। ନୂତନ, ମୌଳିକ, ଅଭିନବ ହୋଇଥିବ ତ ସୃଜନଶୀଳତା, ଅଭିଜ୍ଞତା ନା ଅନୁଭବ ନା ବିସ୍ତାରଣ? ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୃଜନଶୀଳତା ହେଲା। ସୃଜନଶୀଳତାରେ ତୁମର ନୂତନ, ମୌଳିକ ଥାଏ। ତାପରେ ଚାଲ ନେକ୍ସଟ। ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କାହାର ମତ? କୁହ, କିଏ କହିଥିଲେ ଏଇଟା? ତୁମର ହରଲକ୍ ହେଲା, ଅପସନ୍ ନମ୍ବର ଏ। ହରଲକ୍ କହିଥିଲେ ଯେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପିତାମାତା ବା ଗୁରୁଜନଙ୍କ ଠାରୁ କ'ଣ ଭଲ ପାଇବାର ଆଶା ରଖିଥାନ୍ତି। ତାପରେ, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? କ'ଣ ଧନ୍ଦା କୈନ୍ଦ୍ରିକ ନା ଶିଶୁ କୈନ୍ଦ୍ରିକ ନା ବିଷୟଭିତ୍ତିକ ନା ଅନୁବନ୍ଧ? ତ କ'ଣ ହେବ ତୁମର ଏଠି ରାଇଟ୍ ଆନ୍ସର୍? ଧନ୍ଦା କୈନ୍ଦ୍ରିକ ହେଲା। ମହାତ୍ମା ଗାନ୍ଧୀ, ମନେ ରଖିବ, ଧନ୍ଦା କୈନ୍ଦ୍ରିକ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ, ଅପସନ୍ ନମ୍ବର ଏ। ନେକ୍ସଟ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କେତେ? 140ରୁ ଅଧିକ ନା 120ରୁ 140 ନା 90ରୁ 110 ନା 110ରୁ 120? ସୋ ତୁମର ଏଠି ଆନ୍ସର୍ ଆସିବ କେତେ? 120ରୁ 140 ହେଲା। ଶ୍ରେଷ୍ଠ ବୁଦ୍ଧି ହେଉଛି ଯେଉଁମାନଙ୍କର 120ରୁ 140। ତାପରେ ଚାଲ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? କୁହ। ଅଧିକାଂଶ ସମୟରେ ଆଖି ମଳେ। ହଁ, ଆଖି ଲାଲ ଦେଖାଯାଏ, ଏଇଟା ବି ହେବ। ପୁସ୍ତକ ନିକଟରୁ ଧରି ପଢ଼େ ଆଖି ନିକଟକୁ। ତାପରେ ମୌଖିକ ଆଦେଶ ବୁଝନ୍ତି ନାହିଁ। ଏଇଟା ତୁମର ଭୁଲ। ତମେ ବୁଝି କାହିଁକି ପାଣି ପାରିବେନି? ଅପସନ୍ ନମ୍ବର ଡି ହେବ, ବୁଝିଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? କୁହ। କ୍ଷୁଧା, ତୃଷା, ଶରୀରର ଉତ୍ତାପ, ପୁରସ୍କାର। କେଉଁଟା ବାହ୍ୟ ଅଭିପ୍ରେରଣା କେଉଁଟା ହେବ କୁହ? ତୁମର କ୍ଷୁଧା ଆଉ ତୃଷା, ଶରୀରର ଉତ୍ତାପ, ଏଗା ସବୁ ଅନ୍ତ ଯାଉଛି, ତ ବାହ୍ୟ ହେଉଛି ପୁରସ୍କାର ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ? ତାହାକୁ କ'ଣ କୁହାଯାଏ? ତୁମର ପରିମାପ ନା ମୂଲ୍ୟାୟନ ନା ମୂଲ୍ୟାଙ୍କନ ନା ଆକଳନ? ତ ତୁମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ମୂଲ୍ୟାୟନ ହେଲା। ମୂଲ୍ୟାୟନ ଦ୍ୱାରା ଆମେ ଜାଣିପାରୁ ଯେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ବା କେତେ ଦୂର ହାସଲ ହୋଇଛି। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? କ'ଣ ଦେଲା? ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯାଏ, ଠିକ୍ ଅଛି ଏଇଟା। ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ। ସି ଦେଲା, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ତାପରେ ଡି ଦେଲା, ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ କୁହ, ଆନ୍ସର୍ କ'ଣ ହେବ ତୁମର ଏଠି? ସିଟା, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ଯଦି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥିବ, ତ ପିଲାଟା କ'ଣ ଠିକ୍ ଉତ୍ତରଟା ବାଛିପାରିବ କି? ହେବନି ନା ସେମିତି। ତେଣୁ ତୁମର ଏଇଟା ଭୁଲ ଅଛି, ଆଉ ସବୁ ଠିକ୍ ଅଛି ହେଲା। ଚାରିଟା କିମ୍ବା ପାଞ୍ଚଟା ଉତ୍ତର ଦିଆଯାଇଥାଏ, ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଇଥାଏ, ଆଉ ତାପରେ ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ ସେ କହିଛି। ଏଇଟା ବି ଠିକ୍ ଦେଇଛି ଡିଟା। ତ ତୁମର ସିଟା ହେବ ରଙ୍ଗ, ବୁଝିଗଲା? ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ ସେ କହିଛି ହେଲା, ସେଇଟା ବାକି ନୁହେଁ। ଗୋଟେ ହିଁ ଠିକ୍ ଆନ୍ସର୍ ଥାଏ ନା ନାହିଁ? ବହୁ ବିକଳ୍ପରେ ଗୋଟେ ହିଁ ଠିକ୍ ଆନ୍ସର୍ ଥାଏ, ଆଉ ତିନିଟା ବା ଚାରିଟା ତୁମର ଯାହା ଅପସନ୍ ଥିବ, ସେସବୁ ଭୁଲ ଥାଏ। ନେକ୍ସଟ ଦେଖ। ନିମ୍ନୋକ୍ତ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? କେଉଁଟା? ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅନୁଭୂତି, ମୂଲ୍ୟାୟନ ପଦ୍ଧତି, ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ତ କେଉଁଟା ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ନା, ତୁମର କ'ଣ କ'ଣ ହେବ କୁହ ଏଠି ଆନ୍ସର୍? ମୂଲ୍ୟାୟନ ପଦ୍ଧତି ହେଲା। ଏଇଟା ତୁମର ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ, ମୂଲ୍ୟାୟନ ପଦ୍ଧତି, ବୁଝିହେଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? କେଉଁଟା କୁହ? ମାନଚିତ୍ର ନା ପ୍ରତିରୂପ ନା ଚଳଚ୍ଚିତ୍ର ନା ରେଡ଼ିଓ? ତ ମାତ୍ରା ସୂଚକ ତୁମର କେଉଁଟା ହେଉଛି? ମଡ଼େଲ ବା ପ୍ରତିରୂପ, ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଦୁଃଖ, ସ୍ନେହ, ସମସ୍ୟା ସମାଧାନ ନା କୌତୂହଳ? କେଉଁଟା ଗୋଟେ ଆବେଗ ନୁହେଁ? ତୁମର ଅପସନ୍ ନମ୍ବର ବି, ସରି, ଡି, ସି, ସି, ସମସ୍ୟା ସମାଧାନ ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? କେଉଁଟା କୁହ? ସାନ୍ନିଧ୍ୟ ନୀତି ନା ପରିଚିତ ନା ସମ୍ପୂର୍ଣ୍ଣତା ନୀତି ନା ଫଳାଫଳ ନୀତି? କୁହ, କେଉଁଟା ତୁମର ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ? କ'ଣ ହେବ ଏଠି ଆନ୍ସର୍ କୁହ। ଅନ୍ତର୍ଦୃଷ୍ଟି ତୁମର କିଏ ଦେଇଥିଲେ? କହେଲର। ତ କେଉଁଟା ସେ ଭିତରେ ଯାଉନି ତାଙ୍କ ନୀତିରେ? କ'ଣ ହେବ ତୁମର? ଡି, ଫଳାଫଳ ନୀତି। କାହିଁକି ନା ଫଳାଫଳ ନୀତି କିଏ ଦେଇଥିଲେ? ତୁମର ଟ୍ରାଏଲ୍ ଆଣ୍ଡ ଏରର୍ ଥର୍ଣ୍ଡାଇକ୍ ଦେଇଥିଲେ ନା, ତ ତାଙ୍କ ନୀତିରେ ସେଇଟା ଯାଉଛି, ତ ଅନ୍ତର୍ଦୃଷ୍ଟିରେ ଯିବନି। ତେଣୁ ତୁମର ଡି ହେବ ଏଠି ଆନ୍ସର୍। ବୁଝିପାରିଲ? ସୋ ମୁଁ ତୁମର 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି, ବହୁତ ସ୍ପିଡ଼ରେ ଡିସ୍କସନ୍ କରିଛି। ତ ତୁମମାନଙ୍କ କାମ କି ତୁମେ ମୋତେ ଏବେ କମେଣ୍ଟରେ ଜଣାଉଛି କିଏ କେତେ ସ୍କୋର୍ କଲ, ହେଲା? ଆଉ ନିହାତି ଭାବରେ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, କାହିଁକି ନା ଏକ୍ଜାମ୍ ବହୁତ କମ୍ ଟାଇମ୍ ଅଛି। ତେଣୁ ମୁଁ ପୁରା ସ୍ପିଡ଼ ସ୍ପିଡ଼ରେ କିଛି ଏତେ ଏକ୍ସପ୍ଲେନ୍ କରୁନି, direct question answer video discussion କରୁଛେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।